ଦୁଃଖ ପରିବାର ଜଣେ ସଦସ୍ୟଙ୍କୁ ହରାଇଲା ପରେ ଯେମିତି ଦୁଃଖ ତାଙ୍କ ପରିବାରରେ ମାଥା ଲାଗୁଛି, ସମାନ ଭାବରେ ଦୁଃଖ ମଧ୍ୟ ଆମ ସମସ୍ତଙ୍କୁ ଲାଗୁଛି। ଜ୍ୟୋତି ଭାଇ ଜଣେ ମେଧାବୀ ଛାତ୍ର ଥିଲେ, 90% ଏବଂ ମାର୍କ ରଖିଲା ଭଳି ଯେଉଁ ପିଲାଙ୍କର ଆମେ ଗୋଟେ ଗ୍ରୁପ୍ ସ୍ୱତନ୍ତ୍ର ଭାବରେ କରିଛୁ, ସେଇ ପିଲାମାନଙ୍କ ଗ୍ରୁପ୍ରେ ମଧ୍ୟ ସେ ଥିଲେ ଜଣେ ମେଧାବୀ ଛାତ୍ର। ବହୁତ ଶାନ୍ତ ସ୍ୱଭାବର ସେ ଜଣେ ପିଲା ଥିଲେ, କାହା ସହିତ ତାଙ୍କର କୌଣସି ପ୍ରକାରର ମନ ଝଗଡ଼ା ଝାଟି ନଥିଲା। ସବୁ ଗୁରୁଜୀଗୁରୁମା ସମସ୍ତଙ୍କୁ ସେ ଯଥେଷ୍ଟ ସମ୍ମାନ ଦିଅନ୍ତି, ସବୁ ଗୁରୁଜୀଗୁରୁମା ମଧ୍ୟ ଅନୁରୂପ ଭାବରେ ତାଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତି। ସମସ୍ତଙ୍କର ସେ ଜଣେ ଭାରି ମୋତେ ମାନେ ଆମର ସମସ୍ତଙ୍କର ଜଣେ ଭାରି ପ୍ରିୟ ଛାତ୍ର ଥିଲେ। ତାଙ୍କର ଏ ଅକାଳ ବିୟୋଗର ଯେଉଁ ଖବର ଜାଣିଲା ପରେ ସେ ଭାସି ଯାଇଥିଲେ, ଏଇ ଖବର ଜାଣିଲା ପରେ ତାଙ୍କର ସମସ୍ତ ସହପାଠୀ ତାଙ୍କ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ, ପ୍ରଭୁ କିଛି ଗୋଟେ ମିରାକିଲ କରନ୍ତୁ। ଆଜି ସେ ଘଟଣାଟି ଶୁଣିଲା ପରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ପ୍ରଥମ ପର୍ଯ୍ୟାୟର ପିଲାମାନେ ଯେହେତୁ ବିଦ୍ୟାଳୟକୁ ଚାଲି ଆସିଥିଲେ ତେଣୁ ତାଙ୍କୁ ଫେରାଇବା ସମ୍ଭବ ନଥିଲା, କିନ୍ତୁ ସେକେଣ୍ଡ ସିଫ୍ଟରେ ଯେଉଁ ପିଲାମାନେ ଆସିବାର ଥିଲେ ଆମର ପାଠ ପଢ଼ିବା ପାଇଁ ନବମ ଦଶମର, ସେମାନଙ୍କ ପାଇଁ ଆଜି ଆମେ ବିଦ୍ୟାଳୟରେ ତାଙ୍କର ଶିକ୍ଷାଦାନକୁ ବନ୍ଦ କରିଦିଆ ହେଲା। ଆସନ୍ତାକାଲି ମଧ୍ୟ ଆମେ ପ୍ରଥମ ପର୍ଯ୍ୟାୟରେ ଜ୍ୟୋତି ଭାଇଙ୍କର ଯେଉଁ ଅମରାତ୍ମାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଆମେ ବିଦ୍ୟାଳୟରେ ଗୋଟେ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରୁଛୁ। ଏଇଥିରେ ଆମ ପରିବାରର ଆଜ୍ଞା ହଁ ଏଇଟାକୁ ଆଉ କହିବାର କ'ଣ ଅଛି, ଖାଲି ବିଦ୍ୟାଳୟ ଯେ ଜଣେ ଭଲ ଛାତ୍ରଙ୍କୁ ହରାଇଲା ତାହା ନୁହେଁ, ତାଙ୍କ ଉପରେ ଆମର ଗୋଟେ ଗୋଟେ ଆଶା ଥିଲା। ଆମେ ଗୋଟେ ଟାର୍ଗେଟ୍ ରଖିଥିଲୁ, ସେ ଆମ ସମାଜ ପାଇଁ ଆମ ଦେଶ ପାଇଁ ନିଶ୍ଚିତ କିଛି ଗୋଟେ ଭଲ କାମ କରିବେ। ତ ଆମ ସମାଜ, ଆମ ରାଜ୍ୟ, ଆମ ଦେଶ ଏମିତି ଜଣେ ମେଧାବୀ ଛାତ୍ରଙ୍କୁ ମଧ୍ୟ ହରାଇଲା କହିଲେ ଅତ୍ୟୁକ୍ତି ହେବନି। ଭଗବାନ ଯେ ଏତେ ନିଷ୍ଠୁର କାହିଁକି ହେଇଗଲେ ତା ଆମେ ବି ଜାଣିପାରୁନୁ। ବହୁତ ସେ ସାଇଲେନ୍ସ ଆଉ ଧୀର ସ୍ୱଭାବର, ଆଉ ତାର ଡିଷ୍ଟର୍ବ ବୋଇଲେ କିଛି ନାହିଁ, ଆଉ ଭଲ ସ୍କଲାର ବି, ପ୍ରତି ଜିନିଷଟା ଜାଣିବାକୁ ଇଚ୍ଛା କରେ, ଏଇଟା ହେଉଛି ତାର ଗୋଟେ ବିଶେଷ ଆଟିଚ୍ୟୁଡ଼। ବହୁତ ଭଲ, ଆମେ ଏଭଳି ଗୋଟେ ପିଲାକୁ ହରାଇଲୁ ଯେଉଁଟାକି ଆମମାନଙ୍କ ପାଇଁ ଗୋଟେ ମଧ୍ୟ ବିରାଟ ଦୁଃଖ। ତାହା ତ ଯାହାହେଲେ ବି ମୁଁ ଗୁରୁ, ପୁଣି ଗୁରୁ ମା, ଗୋଟେ ମା ଭାବରେ ମଧ୍ୟ ମୋର ଅନ୍ତର ତା ପାଇଁ, ଯେତେବେଳେ ଗତକାଲି ଠାରୁ ସୂଚନା ଜାଣିଲୁ ସେତେବେଳେ ଠାରୁ ଆମ ଭିତରେ ବହୁତ କଷ୍ଟ ଆସିଛି। ଭଗବାନଙ୍କ ପାଖରେ ସମସ୍ତେ ଆମେ ବୋଧେ ତା'ର ଶୁଭକାମନା କରିଥିଲୁ, କିନ୍ତୁ ଈଶ୍ୱର ଏତେ ବଡ଼ ନିଷ୍ଠୁରତା ପାଇଁ ହେବେ ଆମେ କେବେ ଭାବିନଥିଲୁ। ତେଣୁ ତାକୁ ହରାଇକିରି ଆମେ ଆଜି ଗୋଟେ ଗୋଟେ ଉତ୍ତମ ଛାତ୍ରକୁ ହରାଇକିରି ଆମେ ଆଜି ଦୁର୍ଭାଗ୍ୟର ଶିକାର ହେଇଛୁ। କ'ଣ ଆଉ ତା ବିଷୟରେ ବି କହିବି, ଯାହାକି ତାକୁ ଶ୍ରେଣୀରେ କେବେ ଆମେ ବିଶୃଙ୍ଖଳା କ'ଣ ଜାଣିନୁ, ଅତ୍ୟନ୍ତ ସେ ସୁଶୀଳ ଆଉ ଉତ୍ତମ ସ୍ୱଭାବ, ଆଉ ବହୁତ ଭଲ ତା'ର ବ୍ୟବହାର ଗୁରୁଜୀ ଗୁରୁମା ସାଙ୍ଗମାନ ସହପାଠୀମାନଙ୍କ ସହିତ ବହୁତ ଭଲ। ତା'ର ଏ ପ୍ରକଳ୍ପ କାର୍ଯ୍ୟ ଆଉ ପିଲାମାନଙ୍କ ସହିତ ବିଭିନ୍ନ କାର୍ଯ୍ୟରେ ସହଭାଗୀ ହେବା, ଏସବୁ କାର୍ଯ୍ୟରେ ତା'ର ମଧ୍ୟ ବହୁତ ଭଲ ବ୍ୟବହାର ନିଶ୍ଚିତ, କାରଣ ଏଇଟା ଆମ ପାଇଁ ଗୋଟେ ସ୍ମୃତି ଯେ ଆମେ ଗୋଟେ ପିଲାକୁ ଆଜି ହରାଇଛୁ, ଗୋଟେ ମା' ଭାବରେ ଗୋଟେ ସନ୍ତାନକୁ ହରାଇଛୁ। କେବେ ମା' କେବେ ସନ୍ତାନକୁ ଭୁଲିପାରେ ନା, ଯେ ମା' ତା'ର ମୃତ୍ୟୁ ଯାବତ୍ ସେ କେବେ ଭୁଲିପାରିବ ନାହିଁ, ତେଣୁ ଗୁରୁମା ହିସାବରେ ଆମେ କେବେ ବି ଭୁଲିପାରିବୁ ନାହିଁ। ଆମ ପାଇଁ ମଧ୍ୟ ଏଇଟା ଗୋଟେ ସବୁବେଳେ ଅଭୁଲା ସ୍ମୃତି ହେଇ ରହିବ, ଜ୍ୟୋତି ଆମ ପାଇଁ ସ୍ମୃତି, ଏଇଟା ବାସ୍ତବରେ ସତ୍ୟ ହୋଇ ଆମ ପାଖରେ କଷ୍ଟ ଦେଉଛି ଏବଂ ପ୍ରତି ମୁହୂର୍ତ୍ତରେ କଷ୍ଟ ଦେଉଥିବ,